ନାଇଁ ରେଟ୍ ତ ସେମିତି ବଢ଼ିନି, ରେଟ୍ ବର୍ତ୍ତମାନ ବର୍ତ୍ତମାନ ବାତ୍ୟାର ପାନିକି ଆସିନି, ଆଉ ଦିନ ଦିନ ପରେ ବାତ୍ୟାର ସ୍ପଷ୍ଟ ଚିତ୍ରଟା ସ୍ପଷ୍ଟ ହେଲେ ଲୋକ ଟିକେ ପାନିକି ହେବେ ନେବେ ଜିନିଷପତ୍ର ଆଉ। ସିଏ ସବୁଥର ତାଙ୍କ ଚିରାଚରିତ କୁହନ୍ତି ଆଉ ଲୋକ କିନ୍ତୁ ସମସ୍ତେ ବ୍ୟସ୍ତ ହୁଅନ୍ତି, ନିଅନ୍ତି କିଛି ଜିନିଷ ଆଉ ବଜାର ରେଟ୍ ବଢ଼େ ଆଉ ତାଙ୍କ କଥାକୁ କ'ଣ ନା। ସେଇଟା ପାଣିପାଗ ଯେଉଁ ଫୋରକାଷ୍ଟିଂ ହେଉଛି ସେ ଅନୁସାରେ ବର୍ତ୍ତମାନ ବାତ୍ୟାର ସେମିତି ଭୟ ନାହିଁ, ପୂର୍ଣ୍ଣ ଭଳିଆ ନାହିଁ, ସେ ଅନୁସାରେ ଲୋକ ସଜାଗ ହେଉଛନ୍ତି ଆଉ କ'ଣ। ଲୋକର ଆଗ ଅପେକ୍ଷା ସଜାଗ ଟିକେ ତ ରହିବ, ଭୟ କିଣା କିଣି କରିବେ ଲୋକ ଆଉ କ'ଣ କରିବା। ଏଇଭଳିଆ ସବୁ ଚାଲିଛି ଦେଶ, ଆମେ କ'ଣ ଆମର କିଛି ଉପାୟ ନାହିଁ, ଆମେ ଯାହା କରିବା ଈଶ୍ୱରଙ୍କ ମାଧ୍ୟମରେ କରିବା। ଈଶ୍ୱର ଆମକୁ ଚଲାଉଛି, ଆମେ ଆମେ ତାକୁ ଆମ ହିସାବରେ ଚଲୁନି, ଦେଶ ଆମ ହିସାବରେ ଚଲୁନି, ଆମେ ଈଶ୍ୱର ଚଲାଉଛି।